ଭଙ୍ଗା ଚାଳ ଛପର ଘରେ କଟୁଛି ଶୈଶବ, ମୁଣ୍ଡ ଉପରୁ ଉଠିଯାଇଛି ବାପା ମାଙ୍କ ହାତ। ନିଜର ବୋଲି କେହି ନଥିବା ବେଳେ ନିରାଶ୍ରୟ ହୋଇ ଦିନ କାଟୁଛନ୍ତି କୁନି କୁନି ଶିଶୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଡୁମ୍ବୁରୁ ଘାଟିର 3 ଅନାଥ ଛୁଆ। ପ୍ରଥମେ ମା ଚାଲିଯାଇଥିଲେ, ଆଉ ଏବେ HIV ରୋଗରେ ବାପା ବି ଚାଲିଗଲେ। ପାଠପଢ଼ା ଖେଳକୁଦ ବୟସରେ ମୁଠାଏ ଦାନା ପାଇଁ ଡହଳ ବିକଳ 3 କୁନି କୁନି ଶିଶୁ। ନା ଅଛି ସରକାରୀ ସହାୟତା, ନା ପ୍ରଶାସନର ସହଯୋଗ। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି 3 ଶିଶୁ। ଗତକାଲି ତ ଆମେ ଆଉ ସନସାନ କରିପାରିଲେନି, କିନ୍ତୁ ଆଜି ସନସାନ କଲେ। ହଁ, ସଞ୍ଜୟ ଭାଇ ଆମକୁ ସାହାଯ୍ୟ କଲେ, ଆଉ ସଞ୍ଜୟ ଭାଇ ବି ସମସ୍ତଙ୍କୁ ଡାକିକି ଆଉ ସନସାନ କଲେ, ଆଉ ଯାହା ହଉ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆଉ 3 ଛୁଆଙ୍କ ବାପା ମାରାତ୍ମକ ରୋଗ HIVରେ ଦୀର୍ଘ ଦିନ ହେଲା ପୀଡ଼ିତ ଥିଲେ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା କରାଇପାରୁନଥିଲେ। ଏନେଇ ସରକାରୀ ସହାୟତା ପାଇଁ ପୂର୍ବରୁ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇବାରୁ ଉକ୍ତ HIV ରୋଗୀଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ଚିକିତ୍ସା ଦିନ ଅବସ୍ଥାରେ ସେ ଆଖି ବୁଜିଥିଲେ। ଏତେ ସବୁ ପରେ ବି ପ୍ରଶାସନ ପକ୍ଷରୁ ମିଳିଲା ନାହିଁ ସହାୟତା। ଅଭାବ ଅନଟନରେ ଥିବା ଏହି ପରିବାର ପାଇଁ ସରକାରୀ ଯୋଜନା ବି ସବୁ ସ୍ୱପ୍ନ ପାଲଟିଛି। ଆଉ ପ୍ରଶାସନ ପାଖରେ ମଧ୍ୟ ଖବର ଥିଲା, ଅଗଷ୍ଟ ନ୍ୟୁଜ୍ ବି ପ୍ରଶାସନ ପାଖରେ ଖବର ବା ସାହାଯ୍ୟ ତାକୁ ଆଗରୁ ମଧ୍ୟ ସାହାଯ୍ୟ କରିବାରେ ତାର ମୁଖ୍ୟ ଭୂମିକା ବି ଗ୍ରହଣ କରିଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଯାଇଛି। ଆମ ବିଶ୍ୱନ ପରିଷଦ ତରଫରୁ ଜିଲ୍ଲା କମିଟି ନିଷ୍ପତ୍ତି ନେଲା ଯେ ଆମେ ତାର ହିନ୍ଦୁ ରୀତିନିୟମ ଅନୁସାରେ ତାର ଶବ ସତ୍କାର କରିବୁ। ସେ ପାଇଁ ଆମେ ଯେଉଁମାନେ ଏସବୁ କାମରେ ଆଗ୍ରହ ଅଛନ୍ତି ସେମାନଙ୍କୁ ନେଇକି ଆମେ ଆଜି ଏ ଶବ ସତ୍କାର କରୁଛୁ। ସମାଜର ମାନସିକତା ଏମିତି ବଦଳି ଯାଇଛି, ଯେହେତୁ ସେମାନେ ଯେଉଁ ଆମ ଡେଡ଼ବଡ଼ିଟା ଆମେ ଚାହୁଁଥିଲୁ ସେଇଠି ଦେବା ପାଇଁ କେଉଁଠିକି ତାଙ୍କ ଗାଁକୁ ପଠାଇବା ପାଇଁ ଯାଉଥିଲୁ, କିନ୍ତୁ ତାଙ୍କ ଗାଁ ଲୋକ ତା ବିରୋଧ କଲେ, କାରଣ ସେ ଯେହେତୁ ପେସେଣ୍ଟଟା HIVର ଥିଲା। ତ ମଣିଷଙ୍କର ଏଭଳିଆ ଲୋକମାନଙ୍କ ମାନବିକତା ନିଶ୍ଚିତ ବଦଳି ଯାଇଛି, କିନ୍ତୁ ଆମେ ଚାହୁଁଛୁ ସମସ୍ତ ମାନବିକତା ପୁଣି ଥରେ ଫେରିଆସୁ। ଏଠି HIV ଆମେ ବହୁତ ଥର ବି TVରେ ଦେଖିଛୁ ଯେ ତାଙ୍କ HIV ପେସେଣ୍ଟ ସହିତ ମିଶିଲେ ରୋଗ ବଢ଼େନି, ଆଉ କିନ୍ତୁ ଏଇ ଯେଉଁ ଜିନିଷଟା ବହୁତ ଖରାପ ଲାଗିଲା। ଯାହା ବି ହଉ, ଆମେ ସମସ୍ତେ ଆଜି ମିଳିଶିକି ଏଇ ଶବ ସତ୍କାର କଲୁ। ବାପା ମା ବଞ୍ଚିଥିବା ବେଳେ ସରକାରୀ ସହାୟତା ସାତ ସପନ ପାଲଟିଥିଲା। ଏବେ 3 ଅନାଥ କୁନି କୁନି ପିଲାଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।